ଖଇରା ବ୍ଲକ କୁରୁଣ୍ଡା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନହିତକାରୀ କାର୍ଯ୍ୟ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ବିଧିବଦ୍ଧ ଭାବେ ବିଜୁ ଜନତା ଦଳର ବିଜେଡିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ଧାମନଗରର ପୂର୍ବତନ ବିଧାୟକ ତଥା ଭଦ୍ରକ ସମ୍ପାଦକ ପ୍ରତିନିଧି ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଖଇରା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତୀ ରାଉତ ଏବଂ କୁରୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ମାନସ ଦାସ ମଧ୍ୟ ଉପସ୍ଥିତ ଥିଲେ।